ଆପଣମାନେ ଜାଣିଛନ୍ତି କି ରାବଣ ମରିବା ପରେ ମଧ୍ୟ ମନ୍ଥୋଦରୀ ରାବଣର ଶବ ସହିତ କାହିଁକି 11 ଦିନ ପର୍ଯ୍ୟନ୍ତ ବସି ରହିଥିଲେ? କାରଣ ରାବଣ ପାଇଥିବା ବର ଥିଲା, ଯଦି ମୋ ମୃତଦେହକୁ 11 ଦିନ ପର୍ଯ୍ୟନ୍ତ ଅକ୍ଷତ ରଖାଯାଏ ମୁଁ ପୁନର୍ଜୀବିତ ହେବି। ମନ୍ଥୋଦରୀ ଏହି ବରର ରହସ୍ୟ ଜାଣିଥିଲେ। ସେ ରାବଣକୁ ଫେରାଇ ଆଣିବା ପାଇଁ ଏକ ଯୋଜନା କରିଥିଲେ। ମନ୍ଥୋଦରୀ ଶବ ପାଖରେ ଏକ ତାନ୍ତ୍ରିକ ଯଜ୍ଞ ଆରମ୍ଭ କରିଥିଲେ। ଏଥିରେ ବ୍ୟବହାର କରାଯାଇଥିଲା 108ଟି ନୀଳକଣ୍ଠ ପକ୍ଷୀର ରକ୍ତ, 11ଟି କୁମାରୀ କନ୍ୟାର କେଶ ଆଉ ରାବଣର ନାଭିରେ ଥିବା ନବଗ୍ରହ ଯନ୍ତ୍ରର କିଛି ଭଗ୍ନାଂଶ। ରାବଣର ଶରୀରରେ ଥିବା ରାକ୍ଷସୀ ତେଜ ବାହାରି ନ ଯାଇପାରେ ତା ପାଇଁ ମନ୍ଥୋଦରୀ ନିଜ ରକ୍ତରେ ଶବକୁ ଲେପନ କରିଥିଲେ। ଏହା ଏକ ପ୍ରାଚୀନ ରାକ୍ଷସୀ ବିଦ୍ୟା ଥିଲା, ଯାହାକୁ ଶରୀରକୁ ଅମରକୋଷ ଭିତରେ ରଖୁଥିଲା। ଲକ୍ଷ୍ମଣ ଏହି ଯୋଜନା ଜାଣିପାରି ହନୁମାନଙ୍କୁ ଗୁପ୍ତଚର ଭାବେ ଲଙ୍କାରେ ରଖିଥିଲେ। ହନୁମାନ ପ୍ରତିଦିନ ରାତିରେ ମନ୍ଥୋଦରୀର ଯଜ୍ଞ ବନ୍ଦ କରିବା ପାଇଁ ବାଲି ବର୍ଷା କରୁଥିଲେ। 11ତମ ଦିନ ଯେତେବେଳେ ମନ୍ଥୋଦରୀ ଶେଷ ମନ୍ତ୍ର ଉଚ୍ଚାରଣ କଲେ, ହନୁମାନ ଆକାଶରୁ ସୁଗ୍ରୀବଙ୍କ ସୈନ୍ୟ ସହ ଆକ୍ରମଣ କଲେ। ରାବଣର ଶରୀରରୁ ହଠାତ୍ ସର୍ପରୂପୀ ଅଗ୍ନି ବାହାରି ତାର ସମସ୍ତ ତେଜ ନଷ୍ଟ କରିଦେଲା। ହେ ପ୍ରଭୁ, ମୁଁ ତୁମକୁ ଫେରାଇ ଆଣିବାକୁ 11 ଦିନ ଚେଷ୍ଟା କଲି, କିନ୍ତୁ ବିଧାତା ମୋତେ ଏକା ଛାଡ଼ିଦେଲେ। ଏହି କଥା କହି ସେ ରାମଙ୍କ ପାଦରେ ପଡ଼ିଗଲେ। କିନ୍ତୁ ରାମ କାହିଁକି ମନ୍ଥୋଦରୀକୁ କ୍ଷମା କରିଥିଲେ? ଏହି ସ୍ତ୍ରୀ କାହିଁକି ରାମାୟଣର ସବୁଠାରୁ ବଡ଼ ରହସ୍ୟ ହୋଇ ରହିଛନ୍ତି? ଆସିବା ଭିଡ଼ିଓରେ ଜାଣିବା।